ଛଳନା ମିଛ ସବୁ ମିଛ। ଅଭି ମୋ ଜୀବନ ମୋ ଭବିଷ୍ୟତ ତାଙ୍କ ସହିତ ମୋ ସମ୍ପର୍କ ଜନ୍ମ ଜନ୍ମର ସମ୍ପର୍କ। ଆଲୋ ତୋ ସହିତ ମୋ ସମ୍ପର୍କ ନିଶ୍ୱାସର ସମ୍ପର୍କ। ଏ ବାବୁଙ୍କ ସହିତ ସମ୍ପର୍କ ବିଶ୍ୱାସର ସମ୍ପର୍କ। ବିଶ୍ୱାସ କଟି ଯାଇପାରେ, ନିଶ୍ୱାସ କଟିଗଲେ ମଣିଷ ମରିଯା। କହୁଥିଲି ତୋ ପାଇଁ କିଏ ବଡ, ନିଶ୍ୱାସ ନା ବିଶ୍ୱାସ? ବିଶ୍ୱାସ ନା ନିଶ୍ୱାସ? କହ। ମୋ ପାଇଁ ମୋ ପ୍ରେମ ବଡ଼। ଚାଲିଗଲା ଯୋଉଟା ମୋ କଥା ନ ମାନେ ଘର ଛାଡ଼ି ଚାଲିଗଲା। ଯେତେ କହିଲି ମାନିଲେନି, ଚାଲିଗଲେ। ମତେ ସବୁ ବୋଲି ଭାବି ମୋ ଛାତିରେ ପାଦ ଦେଇ ଘର ଛାଡ଼ି କିଏ ଚାଲିଗଲା। ଜାଣେ ଅଭି ପାଖରୁ ସେ କେମିତି ଅବସ୍ଥାରେ ଫେରିବେ? ସେଇଟା ମଣିଷ ନୁହଁ, ରାକ୍ଷସ। ବିଚାରି ଚୁଲି ସରଳ ବିଶ୍ୱାସୀ ଜାଣିପାରିଲେନି, ଫସି ଗଲେ। କିଛି ଭୁଲ ନଥାଇ ବି ସେ ଶାସ୍ତି ପାଇବେ। ନମିତା, ଏଇଟା କାହାର ଦୋଷ? ମୋର ନା ଜୁଲିର? ନାଇଁ, ସେ ବଦମାସ ଅଭିର। ନା ମୋର। ନାଇଁ, ଭୁଲ କହୁଛ, ଭୁଲ କହୁଛ ତମେ। ଆଲୋ କୋଉଟା ଭୁଲ କୋଉଟା ଠିକ ଏ ଯେ ମୁଁ କିଛି ବୁଝିପାରୁନି। ଏଠି ସବୁ ଠିକ।